ତିନୁ ଦାହାଡ଼ାମ ରାଜାନ ରାଜୁ ଅଗସ୍ତ୍ୟୁ କେଶିରିୟୁ ଯୁ ରୋମି ସହରମ ରହିନ୍ ଲଘୁଥଗୁ କଲି ନାଖା ମାଂସ ପର ରାଜ କରିଥିଲୁ ଏକ ଦାହାଡ଼ୁଛୁ ରାଜାନ ରାଜୁ ଅଗସ୍ତ୍ୟୁ କେଶିରିୟୁ ଏକ ଅସୁରାଜ ହୁକୁମ କାହାଡ଼ି ଏ ମାରା ରାଜ ନାଖା ଅସାମି ତୁମୁ ମାରା ସରକାରୀ ଚାପଡ଼ାମା ଆପସ ନାଁ ଲିଖାନେ କରିନ୍ ଆପସା ଆପସା ସହରମା ଯାଓ ଇ ପେହଲି କାବା ମାଣସନ ଗିଣତି ହତି ଇନେ ଟେମେ କୁରେନ୍ୟୁ ସିରିଆ ଦେଶମା ରାଜପାଟନ ଭାର ସମାଉଥିଲୁ ରାଜ ହୁକୁମ ସମ୍ବଲିନ ଆଖା ମାଣସେ ନାଁ ଲିଖାନେ କରିନ୍ ଆପସା ଆପସା ସହରମା ଗୟା ବେଥଲେହେମ ସହର ରାଜା ଦାଉଦିଆନ ପୈଦାବାରିନ ସହର ହତ ଏନେ ୟୁସୁଫ୍ୟୁ ଯୁ ରାଜା ଦାଉଦିଆନ ଓଲିଆତ ମାଇନ ହତୁ ଚୁ ହିମି ନାସରେତ ସହରମ ରହୁଥିଲୁ ଅତ୍ରେ ୟୁସୁଫ୍ୟୁ ଗଲିଲ ଜିଲ୍ଲାନ ନାସରେତ ସହରମ ଗଥୁ ୟୁହୁଦିଆ ଜିଲ୍ଲାନ ବେଥଲେହେମ ସହରମା ନାଉ ଲିଖାନେ କରିନ୍ ଗୟୁ ଏନେ ମରିଆ ବି ତେରେ ପୁଠି ଚାଁ ଗଇ ଏନେ ତିନି ଜୁଡ଼ାଉଣୀ ଇନା ୟୁସୁଫିଆ ସାଥେ ହୋଇଗଲି ଏନେ ଇନି ମରିଆନ ପୁରିୟ ହଣେ ବାଲ ହତ ଯତିଆର ୟୁସୁଫ୍ୟୁ ଏନେ ମରିଆ ବେଥଲେହେମ ସହରମା ହତା ତି ମରିଆନ ଫୌରି ହଣେ ଟେମ୍ ଆଇ ଲାଗି ଚାଁ ଧରମ ସାହାଲାମା ବି ତିନ୍ଦ୍ରେ ଯୁଗୁ ଜାଗୁ ନି ଜଡ଼ି ଅତ୍ରେ ଚେ ଏକ ଢୁରୱାଡ଼ା ମା ଜାତ ରୟା ଚାଁତ ମରିଆନ ପେହେଲ ଖୁଲି ପୁରିୟୁ ହୟୁ ଏନେ ଚି ତିନା ପୁରିଆ କାଜେ ଛିନ୍ଦ୍ରାମା ଗୁଣ୍ଡାଲିନ ଢୁରକ ଚାରୁ ଘାଲିଆ ଏକ ଗୱାଣା ମା ଲୁଟାର ଦେଦି ତିନି ମୁଲୁକମା ରାତି ଥୋଡ଼ା ଗାଡ୍ରା ଗୁଆଳିଆ ଖୈଡ଼େ ଆପସା ଗାଡ୍ରାନ ରାଖବାଲି କରନେ ବାଜ ରହଲା ତଚାର ଭଗବାନଚା ଗଥୁ ଏକ ସ୍ୱର୍ଗେବାଲୁ ଚାକ୍ରିୟୁ ତିନ୍ଦ୍ରେଞ୍ଚା ବି ନୁବୁ ହୋଇ ଗୟୁ ଏନେ ଭଗବାନ ଶେକ୍ ସିଙ୍ଗାର ତିନ୍ଦ୍ରେ ଚାରୁ ମେର ଭିବେଲନେ ବାଜ ଗୟୁ ଏନେଚେ ବିହୀନ ସିଆରି ଲିଲେଦା ପୁଣି ଭଗବାନ ସ୍ୱର୍ଗେବାଲୁ ଚାକ୍ରିୟୁ ତିନୁକ କୟୁ ବିହୁମା ସମୁଲୁ ମେ ତୁମକା ଯେ ଘନ ଜବର ଖୁସିନ୍ ଏ ଖୁସ୍ ଖବର ସମୁଲାଓ ଯି ଆଖା ମାଂସ ଯୋଗୁ ରହସେ କାହାକି ଆଜ ତୁମରୁ ଛୁଡ଼ାଉନେ ବାଲୁ ମସି ଦାଉଦ୍ୟାନ ସହର ବେତଲହେମ ମା ପୈଦା ହେଲୁ ଛେ ୟୁ ତୁମରୁ ମାଲିକ ବି ଛେ ତିନା ବାଲାକ ଉଲେଖଣେ ସହଲାଣି ଇ ଛେ ତୁମୁ ତିନାକ ଛିନ୍ଦରାମା ଗୁଣ୍ଡାଲୁ ଏନେ ଢୁରକ ଚାରୁ ଘାନିଆ ଗୱାଣାମା ପୋଡ଼ ରହିଲୁ ଦେଖସୁ ଏନେ ଉଚକାଲୁନ୍ ତିନା ଭଗବାନ ସ୍ୱର୍ଗେବାଲା ଚାକିରିଆ ପୁଠି ଭଗବାନ ସ୍ୱର୍ଗେବାଲା ଚାକିରିଆନ୍ ଏକ ମେଲୁ ୟ କହୁତୁ ଯାଇନ୍ ଭଗବାନ ଗୁଣେ ଗାଉଥିଲୁ ଦେଖା ପଡ଼ିବୁ ଆଖା ମୁଚେ ସ୍ୱର୍ଗମ ରହିଣିଆ ଭଗବାନ ଶେଖ ସିଙ୍ଗାର ବତୁ ଯାଇତ ସେ ଏନେ ଧରତୀ ପର ରହିଣିଆ ତିନୁ ମାନସ ସୁଖ ଶାନ୍ତି ଯୋଡ଼େ ତ ସେ ଦିନ୍ଦିରେସି ଭଗବାନ ଖୁସ୍ ଛେ ସଚାର ଭଗବାନ ସ୍ୱର୍ଗେବାଲା ଚାକିରିଆ ପଛା ସ୍ୱର୍ଗେ ଯାତ୍ରୟା ତି ଗୁଆଳିଆ ଆମା ସାମା କୟା ଚାଲୁ ଆପଣ ବେତଲେହେମ ସହରମ ଯାତା ଏନେ ଭଗବାନ ଜୀ ବାତ ଆପଣ କହିଲୁଛେ ଜି ଡୁଏ ଦେଖଜେ ଅତ୍ରେ ଚେ ଉତୱାଳିଆ ବେତଲେହେମ ସହର ଭୁଣି ଚାଲ ପଡ଼ିଆ ଏନେ ଚା ଢୁରୱାଡ଼ାମା ଯାଇନ୍ ମରିଆ ଏନେ ୟୁସୁଫିଆ କାଜେ ଦେଖିଆ ଏନେ ବାଲା ଗୱାଣାମା ଲୁଟାର ରହିଲ ଦେଖିଆ ଯତିଆର ଗାଡ୍ରା ଗୁଆଳିଆ ଇସୁକ ଦେଖିଆ ତତିଆର ଚେ ଗୁଆଳିଆ ମରିଆ ଏନେ ୟୁସୁଫିଆ କାଜେ ପୁରିଆନ ୱାରାମା ଯୋ ଭଗବାନ ସ୍ୱର୍ଗେବାଲା ଚାକିରିଆ କହଲା ଯୋ କହିଦେଦା ଗୁଆଳିଆ ତିନୁ ପୁରିଆନ ୱାରାମ ଜି ଖବର ଫୁଗାଡ଼ିଆ ଛି ଖବର ସମ୍ବଲିନ ଦିଶ୍ରା ଆଖା ମାଣସେ ବାହାରାଇ ଗୟା ପୁଣ ମରିଆ ଇ ଆଖି ବାତ ଫମ୍ କରିନ୍ ଇନି ୱାତନ ୱାରାମ ବିଚାର କର୍ତ୍ତିତ ରହି ଗୁଆଳିଆ କାଜେ ଭଗବାନ ସ୍ୱର୍ଗେବାଲା ଚାକିରିଆ ଯଶ କହଲା ତସନ୍ ତସ ଦେଖିନ୍ ଏନେ ସମ୍ବଲିନ ଯେ ଖଇଡ଼ାମା ଗାଡ୍ରାଞ୍ଚା ପଛା ଭଗବାନ ଗୁଣ ଗାଉତା ଯାଇନ୍ ଯାତ୍ରୟା ସାତ ଦାହାଡ଼ା ହୋଇଯା ଏନେ ଆଠୱେ ଦାହାଡ଼େ ପୁରିଆନ ପେହରବଟନ ଅଗ୍ଲି ଫତ୍ରୀ କାଟିନ୍ ଚୁଖ କର୍ନେନ୍ ଟେମ୍ ଆବି ଇସୁ ମରିଆନ କୁକମା ନି ଆୟୁ ଏନେ ପେହେଲେ ଭଗବାନ ସ୍ୱର୍ଗେବାଲୁ ଚାକିରିୟୁ ମରିଆ କାଜେୟ କହିଲୁ ତେର ନାଁ ଇସୁ ପାଡ଼ଜି ଅତ୍ରେ ଚେ ଆବିନ୍ ରିତ ଭାତ କରିଆ ଏନେ ବାଲାନ ନାଁ ଇସୁ ପାଡ଼ିଆ ମୁସାନଲାରେ ଇସ୍ରାଏଲି ଜାତିନ ମାଂସ କାପଲା ଭଗବାନ ମାଲିକନ କାଇଦା ମା ଅସ ଲିଖ ଛାଣ୍ଡ ଘରଣା ଡେଟ୍ ପେହେଲ ଖୋଲି ବେଟୁ ମାଲିକ ଭଗବାନ ଯୋଗୁ ଚୁଖୁଲୁ ମାନାଇସେ ତେରେ ତନସାରେ ବାଲା ନାଇସି କେନେ ବାଲା ଚୁଖ କର୍ନେ ଦାହାଡ଼ା ପୁରା ହେଇଯା ତି ୟୁସୁଫି ଏନେ ମରିଆ ବାଲା ଇସୁ କାଜେ ୟେରୁସାଲେମ ସହରନ ମନ୍ଦିର ମା ଭଗବାନ ମାଲିକନ ସୁପୃତ କର୍ନେ କରିନ୍ ତେରେ ଅଗ ଲିନ୍ ଗୟା
ભગવાન માલિકોન કાયદામાં ઓછો બી લીખલો છે. ભૂલાન એક જુડો નીતે પહેરવાન દુઈ પીલા મારીન બાધા ચડાવણો જુએ. પત્રે છે બાધા ચડાવણે કરીને તૈયારી બી કર્યા.